କିଛି ମାସ ପୂର୍ବରୁ ପକ୍ଷାଘାତରେ ପଡ଼ି ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ଆଜି ଚାଲିଗଲା ପୁଅ। ସ୍ୱାମୀ ମୃତ୍ୟୁକୁ ସହି ପୁଅ ଓ ଝିଅ ମୁହଁକୁ ଚାହିଁ ବଞ୍ଚୁଥିଲା ମା ସରୋଜିନୀ। ହେଲେ ଆଜି ପୁଅ ଚାଲିଯିବା ପରେ କିଭଳି ବଞ୍ଚିବ ସେ ନେଇ ଦୁଃଖରେ ମ୍ରିୟମାଣ। ମୁଣ୍ଡ ପିଟି କାନ୍ଦୁଛି ସେ, ଆଉ କାନ୍ଦୁଛନ୍ତି ସମ୍ପର୍କୀୟ ଓ ଗାଁ ଲୋକେ। ଅନୁଗୋଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ଟିକରପଡ଼ା ବନାଞ୍ଚଳରେ ଘଟିଛି ଏକ ଅଘଟଣ। ଟିକରପଡ଼ା ଘାଟସାହି ନିକଟ ନଦୀ ମୁହାଣରୁ ନାବାଳକକୁ ଟାଣିନେଲା କୁମ୍ଭୀର। ଆଜି ଟିକରପଡ଼ା ଗ୍ରାମର ମାଳତୀପାଟଣା ସାହିର ସ୍ୱର୍ଗତ ସୁରେଶ ନାୟକ ଓ ସରୋଜିନୀ ନାୟକଙ୍କର 13 ବର୍ଷର ପୁଅ ସମୀର। ସମୀର ବିଦ୍ୟାଳୟରୁ ଫେରି ଦିନ ପ୍ରାୟ ଗୋଟେ ବେଳେ ଘାଟସାହି ନିକଟ ନଦୀ ମୁହାଣରେ ଶୌଚ ହେବା ସମୟରେ କୁମ୍ଭୀର ଟାଣି ନେଇଥିଲା। କୁମ୍ଭୀର ନାବାଳକର ଡାହାଣ ହାତକୁ ଧରି ଗଭୀର ପାଣି ଭିତରକୁ ଟାଣି ନେଇଥିଲା। ନଦୀ ମୁହାଣରେ ଥିବା ଗାଁ ଲୋକେ ଏହା ଦେଖି ହୋ ହାଲ୍ଲା କରି ସମସ୍ତଙ୍କୁ ଡାକିଥିଲେ। ସମୀରକୁ କୁମ୍ଭୀର ମୁହଁରୁ ଉଦ୍ଧାର ପାଇଁ କାଠ ଡଙ୍ଗା ଏବଂ ବନ